କିଛି ବର୍ଷରେ ବାଘ ଶୂନ୍ୟ ହୋଇଯିବ କି ଓଡ଼ିଶା? ସାରା ଦେଶରେ ବଢ଼ୁଛି, ଓଡ଼ିଶାରେ କମୁଛି ବାଘ ସଂଖ୍ୟା। ଉପଯୁକ୍ତ ପରିବେଶଜନିତ ଅଭାବ ଅବାଧ ଶିକାର ପ୍ରମୁଖ କାରଣ। ଓଡ଼ିଶାରେ ଅସୁରକ୍ଷିତ ବାଘ। ବିଶ୍ୱ ବାଘ ଦିବସରେ ରାଜ୍ୟରେ ଦ୍ରୁତ ଗତିରେ କମୁଥିବା ବାଘ ସଂଖ୍ୟାକୁ ନେଇ ଚିନ୍ତା। 2018 ବାଘ ଗଣନା ଅନୁସାରେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ବା NTC ରିପୋର୍ଟ ଅନୁସାରେ ରାଜ୍ୟରେ ଥିଲେ ମୋଟ 28 ବାଘ। ହେଲେ 2022 ଏହି ସଂଖ୍ୟା 20କୁ ଖସିଛି। ଉପଯୁକ୍ତ ପରିବେଶଜନିତ ଅଭାବ ଏବଂ ଜଙ୍ଗଲର ଘନତ୍ୱ କମିବା ବାଘ ସଂଖ୍ୟା ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରୁଥିବା ବେଳେ ଅବାଧ ଶିକାର ବ୍ୟାଘ୍ର ସଂଖ୍ୟା ହ୍ରାସର ପ୍ରମୁଖ କାରଣ। ସାରା ଦେଶରେ ବାଘ ସଂଖ୍ୟା ବଢ଼ିଥିବା ବେଳେ ଓଡ଼ିଶାରେ ଏଭଳି ବାଘ ସଂଖ୍ୟା କମିବା ସମସ୍ତଙ୍କ ନିଦ ହଜାଇ ଦେଇଛି। ବର୍ତ୍ତମାନ ଯାହା ଦେଖାଉଛି, ଯଦି 20 ବାଘ ମୋଟେ ଥାନ୍ତି, 28ରୁ 20 ହେଇଗଲେ ପୁଣି ତାପରେ 16 ଯଦି ସେଭଳି ପାଳେ, ଆଉ ମାତ୍ର ବାହାରେ 4 ଅଛନ୍ତି। ସେ ସାତକୋଶାରେ ତ 0 ହେଇ ଶୂନ୍ୟ ହେଇଯାଇଛନ୍ତି ଆମେ ଜାଣିଛୁ, କିନ୍ତୁ ଦେବ୍ରିଗଡ଼ ହେଲା, ଇଏ ହେଲା, ହଦଗଡ଼ ହେଲା, ଏସବୁ ଜାଗାରେ ବାଘ ବେଳେବେଳେ ଦେଖା ହେଉଛନ୍ତି। ବଡ଼ ଦୁଃଖର କଥା, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ପ୍ରାୟ ବଢ଼ୁଛି। ଏଥିପାଇଁ ଯେ କେବଳ ଶିକାର, ବାଘ ଶିକାର କିମ୍ବା ଲ ଏନ୍ଫୋର୍ସମେଣ୍ଟର ଅଭାବ ଏତିକି ଆକୁ ଦାୟୀ କରାଯିବ ନାହିଁ। ସବୁଠୁ ବଡ଼ ଆଉ ପ୍ରମୁଖ କାରଣ ହେଉଛି ଯେ ବାଘ ପାଇଁ ଯେଉଁ କ୍ୱାଲିଟିର ଜଙ୍ଗଲ ଦରକାର, ମାନେ ଯେଉଁ ବାୟୋଡାଇଭର୍ସିଟି, ଆପଣ ଜାଣନ୍ତି ବାୟୋଡାଇଭର୍ସିଟି ଯଦି ଭଲ ଅଛି ଯେଉଁ ଜଙ୍ଗଲରେ, ବାଘ ସେଇଠାରେ ହିଁ ରହିବ। ତେବେ ଶିମିଳିପାଳ ଓଡ଼ିଶା ପାଇଁ ସାମାନ୍ୟ ଆଶ୍ୱସ୍ତିକର ଖବର ନେଇ ଆସିଛି। 2018 ଶିମିଳିପାଳରେ 8 ମହାବେଳ ବାଘ ଥିବା ବେଳେ ଏବେ ଏହି ସଂଖ୍ୟା 16 ବୃଦ୍ଧି ପାଇଛି। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରାଖଣ୍ଡରେ ବାଘ ସଂଖ୍ୟା ଉତ୍ସାହଜନକ ଭାବେ ବୃଦ୍ଧି ପାଇଛି। ମଧ୍ୟପ୍ରଦେଶରେ 785 ବାଘ ରହିଛନ୍ତି, ଯାହା ସାରା ଦେଶରେ ସର୍ବାଧିକ। ଏପଟେ କିନ୍ତୁ ଓଡ଼ିଶାରେ କ୍ରମାଗତ ଭାବେ ହ୍ରାସ ପାଇଚାଲିଛି ମହାବଳ ବାଘ ସଂଖ୍ୟା। 2006 ଓଡ଼ିଶାରେ ବାଘ ସଂଖ୍ୟା 45 ଥିବା ବେଳେ 2010 ଏହା 32 ଖସି ଆସିଥିଲା। ସେହିପରି 2014 28, 2018 ଥିବା ବେଳେ ବିଗତ 4 ମଧ୍ୟରେ ସଂଖ୍ୟା 20 ପହଞ୍ଚିଛି। ଗଲାଥର ଯାହା ଥିଲା ଏବେ ଷ୍ଟେବଲ୍ ହେଇକି ରହିଯାଇଛି। ଆମର କେଉଁଠି ଦୁର୍ବଳତା ରହିଯାଉଛି ବର୍ତ୍ତମାନ ସମୟ ଆସିଯାଇଛି ସେଟାକୁ କରେକ୍ସନ୍ କରିବାର, ନଚେତ୍ ୟା ପରଠୁ ବଢ଼ିବା ଜାଗାରେ କମି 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 ଚାଲିବ, ଶୂନ ହେଇଯିବ। ସରକାରଙ୍କୁ ଅତି ସମ୍ବେଦନଶୀଳତାର ସହିତ ଏ ବିଷୟକୁ ନେବାର ଅଛି ଏବଂ ଆମର ଜାତୀୟ ପଶୁ ବାଘ, ତାକୁ ରକ୍ଷା କରିବା ପାଇଁ ସରକାରଙ୍କୁ ଯେତେ ଶୀଘ୍ର ହୋଇପାରିବ ପଦକ୍ଷେପ ନେବା ପାଇଁ ପଡ଼ିବ। ବାଘ ବଂଶ ବୃଦ୍ଧି ପାଇଁ 50 ପୂର୍ବରୁ ଆରମ୍ଭ ହୋଇଥିବା ପ୍ରୋଜେକ୍ଟ ଟାଇଗର ସଫଳ ହୋଇଛି। 2018 ବାଘ ସଂଖ୍ୟା 2967 ଥିବା ବେଳେ 2022 ହାରାହାରି ବାଘ ସଂଖ୍ୟା 3682 ପହଞ୍ଚିଛି। ସାରା ଦେଶରେ ବାର୍ଷିକ ବାଘ ସଂଖ୍ୟା ବୃଦ୍ଧି ହାର ରହିଛି 6.1%। କିନ୍ତୁ ରାଜ୍ୟର ଅବାଧ ବାଘ ଶିକାର କାରଣରୁ ବାଘ ବଂଶ ବୃଦ୍ଧି ବଦଳରେ ହ୍ରାସ ପାଇଚାଲିଛି। ଏପରିକି ମଧ୍ୟପ୍ରଦେଶରୁ ସାତକୋଶିଆକୁ ଆସିଥିବା ମହାବଳ ବାଘ ସଂରକ୍ଷଣରେ ବିଫଳ ହୋଇଛି ରାଜ୍ୟ ବନ ବିଭାଗ। ରାଜ୍ୟ ସରକାର ଅବାଧ ବାଘ ଶିକାର ଉପରେ ରୋକ ଲଗାଇବା ସହ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି, ନହେଲେ ଓଡ଼ିଶାରୁ ନିପାତ ହେବ ବାଘ ବଂଶ। ମୟୂରଭଞ୍ଜରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।